ସମସ୍ତଙ୍କୁ ଗଭୀର ଶ୍ରଦ୍ଧା ଓ ସମ୍ମାନ ଜଣାଉଛି କି ଏଠି ପ୍ରକୃତରେ କେତେ ଗୁଡ଼ାଏ ସତ କଥା ଅଛି, ସେ ସତ କଥା ଗୁଡ଼ାଏ କହୁଛି ଯେ ଏଇଟା ଗୋଟେ ଆମ ଜୀବନରେ ମାଙ୍କ ପାଇଁ କାମ କରିବାର ଗୋଟେ ଚାନ୍ସ ମିଳୁଛି, ଗୋଟେ ବହୁତ ବଡ଼ ସୁଯୋଗ ମିଳିଛି କାମ କରିବା ପାଇଁ, ଏବଂ ସେଇ ସକାଶେ ମାଙ୍କ କହିବା ଭାଷାରେ ଏକ ସମସ୍ତେ ଦେଖିପାରୁଥିବେ ଏକ ବହୁତ ବଡ଼ ଉତ୍ସାହଜନକ ପ୍ରେରଣା ବା ଶକ୍ତି ଆଉ ଏକ ଭୂମିରୁ ତଳକୁ ଚାଲିଆସିଛି, ଯାହାଫଳରେ ସମସ୍ତେ ନିଜେ ନିଜେ ଉତ୍ସାହ ଅନୁଭବ କରୁଛନ୍ତି କିଛି କରିବା ପାଇଁ। କ'ଣ କରିବାକୁ ପଡିବ କେହି ଜାଣନ୍ତିନି, ଆକ୍ଚୁଆଲି କିଛି ଗୋଟେ କରିବାକୁ ସେମାନେ ଚାହୁଁଛନ୍ତି ବା ଫିଲ୍ ଅନୁଭବ କରୁଛନ୍ତି, କିନ୍ତୁ ଆକ୍ଚୁଆଲି କ'ଣ କରିବାକୁ ପଡିବ ସେମାନେ ଜାଣିପାରୁନାହାନ୍ତି। ଏଥିରେ ଦୁଇଟା ଦିଗ ରହିଛି, ଦୁଇଟା ଦିଗ ମା 1912 ମସିହାରେ ଏ ଯୋଉ ହ୍ୱାଟ୍ସଅପ୍ ମଧ୍ୟ ଫାର୍ଷ୍ଟ ପାର୍ଟ ଅଛି ସେ ତାର ଏକ ଇଣ୍ଟ୍ରୋଡକ୍ସନରେ ଲେଖିଛନ୍ତି। ପ୍ରଥମ କଥା ହେଉଛି ଯେ ଏହାର ଏଇ ଯୋଉ ସମୟର ଏ ଶକ୍ତିର ଏକ ସୁଯୋଗ ନେବାକୁ ପଡିବ। ସୁଯୋଗ କୋଉ ହିସାବରେ ନେବ ନା ସୁଯୋଗ ନେବ ନିଜ ଭିତରେ ଥିବା ମାଙ୍କ ଉପସ୍ଥିତିକୁ ଆବିଷ୍କାର କରି, ଏବଂ ଏଇଟା ଏହାର ପ୍ରଥମ ପଦକ୍ଷେପ ହେବ ସବୁବେଳେ ସଚେତନ ରହିବା ବା ପ୍ରାର୍ଥନା କରିବା ମାଙ୍କ ଚରଣରେ, କାରଣ ଯେମିତି ସଚେତନ ରହିପାରିବୁ ସେ ମା ନିଜ ହୃଦୟରେ ଅଛନ୍ତି ବୋଲି ସ୍ମରଣ କରିପାରିବୁ, ସବୁବେଳେ ମନେ ରଖିବା ଯେ ମା ହୃଦୟରେ ରହିଛନ୍ତି। ଯେ ପ୍ରତ୍ୟେକ ଘଟଣାରେ ନିଜେ କୌଣସି ଜିନିଷ ଡିସାଇଡ଼ ନ କରିକି ଠିକ୍ ନ କରିକି ମାଙ୍କୁ ରେଫର୍ କରିଦେବା, ମାଙ୍କୁ କହିଦେବା ଯେ ତମେ ଜିନିଷ ବୁଝ, ତମେ ବୁଝ, ତମେ ଯାହା ଦରକାର ତାହା କର, ତମେ ହସ୍ତକ୍ଷେପ କର ଏଠି କାର୍ଯ୍ୟକ୍ରମରେ, ଏଇ ତମ ଇଚ୍ଛା ଆକ୍ଚୁଆଲି ଯେମିତି କାର୍ଯ୍ୟକାରୀ ହଉ, ଏଇଟା ହେଉଛି ଗୋଟିଏ ଦିଗ। ଦ୍ୱିତୀୟରେ ଏକ କଲେକ୍ଟିଭ ପ୍ରିପାରେସନ ପାଇଁ, ଯେତେ ବଡ଼ ଇଣ୍ଡିଭିଜୁଆଲ ପ୍ରିପାରେସନ ହେଲେ ମଧ୍ୟ ପ୍ରସ୍ତୁତି ହେଲେ ମଧ୍ୟ କାମ ଯଥାର୍ଥରେ ହେଇପାରିବନି ଯେପର୍ଯ୍ୟନ୍ତ କଲେକ୍ଟିଭ ପ୍ରସ୍ତୁତି ନ ହୋଇଛି। କଲେକ୍ଟିଭ ପ୍ରସ୍ତୁତି ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ସୃଷ୍ଟି କରାହେଇଛି, ଗୋଟେ ଅକେଜନ୍ ସୃଷ୍ଟି କରାହେଇଛି ଯେ ଶ୍ରୀଙ୍କ 150ତମ ଜନ୍ମ ଉତ୍ସବ ପାଳନ କରାଯିବ, ସେଥିପାଇଁ ତାଙ୍କରି ଚିନ୍ତା ତାଙ୍କରି ସଂକଳ୍ପ ଥିବା ମେସେଜକୁ ଆମେ ସବୁ ଜାଗାରେ ପହଞ୍ଚାଇଦେବା, ଆମ କାମ ପହଞ୍ଚାଇଦେବା। ଯେ ପୋଷ୍ଟମ୍ୟାନ୍ ସେ ଚିଠି ଦିଏ, ଚିଠିରେ କ'ଣ ଲେଖା ହେଇଛି, କାହାକୁ ପ୍ରମୋସନ୍ ଦିଆହେଇଛି, କାହାକୁ ଡିମୋସନ୍ କରାହେଇଛି, ସେ କିଛି ବୁଝାଏନି। ଠିକ ସେଇ ଭାବରେ ଆମେ କ'ଣ କରିବା ନା ଆମେ ଶ୍ରୀବୃନ୍ଦ କ'ଣ ଚାହୁଁଛନ୍ତି, ତାଙ୍କ ଅଦ୍ଭୁତ ଭାବରେ ପାଞ୍ଚଟା ଡ୍ରିମ୍ସ ଯୋଉ ଲେଖିଛନ୍ତି ସ୍ୱପ୍ନ ସବୁ ବିଷୟ ଏଥିରେ ଲେଖିଛନ୍ତି, ତାଙ୍କର ନିଜର ସଂକଳ୍ପ ବିଷୟ କାର୍ଯ୍ୟ ବିଷୟ ସବୁ ଲେଖିଛନ୍ତି, ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇଦେବା। ପହଞ୍ଚାଇ ଦେଲା ପରେ ପରେ କ'ଣ କରିବାକୁ ପଡ଼ିବ, ମା ନିଜେ ସେ କାମ କରିବେ, ତାଙ୍କ ଭିତରେ ଜାଗ୍ରତ କରିବା ସଚେତନତା ସୃଷ୍ଟି କରିବା ସେ କାମ ମା କରିବେ। ଏ ଦୁଇଟା କାମ, ଗୋଟେ କାମ ହେଉଛି ଯୋଉ ବହୁତ ବଡ଼ କଷ୍ଟକର କାମ ହେଲା ନିଜ ଭିତରେ ଥିବା ମାଙ୍କୁ ସବୁବେଳେ ସ୍ମରଣ କରିବା, ପ୍ରତି କଥାରେ ଯେତେବେଳେ କାହା ସାଙ୍ଗେ କଥାବାର୍ତ୍ତା କରୁଛୁ, ବାହାରେ ଯାଉଛୁ, କିଛି କରୁଛୁ, କୌଣସି କାମ କରୁଛୁ, ଆମେ ତାଙ୍କରି ପାଖକୁ ହିଁ ସମର୍ପଣ କରି କରିବା ବା ତାଙ୍କୁ କହିକିରି କରିବା, ଯାହାଫଳରେ କାମ ଭିତରେ ଆଉ ଏକ ସ୍ଥିତି ଜାଣିଆସିବ, ଏବଂ ଏଥିରେ ଏଇଟା କଷ୍ଟ କାମ, ଏଥିରେ ସାହାଯ୍ୟ କରିବା ପାଇଁ ଗୋଟେ ବିଶେଷ ବିଶାଳ ଶକ୍ତିର ଅବତରଣ କରିଛି ବୋଲି ମା ଏଇ ସାହାଯ୍ୟ କରିବା। ମା କହିଲେ ଯଦି ସାହାଯ୍ୟ କରିବା ପାଇଁ ଏତେ ବଡ଼ ଶକ୍ତି ଆସିଛି ତାର ସୁଯୋଗ କାହିଁ ନ ନେବା, ସରକାର ଅପବ୍ୟବହାର କାହିଁ କରିବା, ଏହା ଏକ। ଦୁଇରେ ଆମେ ଦେଖିବା ଶ୍ରୀଙ୍କ ମାନଙ୍କର ମାଇଣ୍ଡ କିନ୍ତୁ ସବୁ ଜାଗାରେ ଆସି ପହଞ୍ଚିବ, ସବୁ ଜାଗାରେ ପହଞ୍ଚିଲେ ଲୋକ ସଚେତନ ହେବେ, ଜାଣିବେ କାମ କାମ କରିବାକୁ ପଡିବ, ଏକ ବିଶାଳ ବୈପ୍ଳବିକ ଆନ୍ଦୋଳନ ହେବ। ମୋର ମନେ ଅଛି 1959 ମସିହାରେ ଯେତେବେଳେ ବାବୁଜୀ ମହାରାଜ ସାଙ୍ଗେ ଦେଖା ହେଲା, ମହାରାଜଙ୍କୁ ଆମେ ଯେତେବେଳେ କଲେଜରେ ପଢୁଥିଲୁ, ମହାରାଜଙ୍କୁ ସିଧା ପଚାରିଲୁ ଯେ କେତେ ବ୍ୟକ୍ତି ମହାପୁରୁଷ ଆସିଛନ୍ତି, ସେମାନେ ସବୁ ତାଙ୍କ କଥା କହିକି ଯାଇଛନ୍ତି, ଓଡ଼ିଶାର କିଛି ପରିବର୍ତ୍ତନ ହେଇନି। ମହାରାଜୀ ସ୍ପଷ୍ଟ ଭାବରେ କହିଲେ ଓଡ଼ିଶା ଯଦି ଶ୍ରୀମାନ ଶ୍ରୀବୃନ୍ଦଙ୍କୁ ଗ୍ରହଣ କରେ ଏକ ବହୁତ ବଡ଼ ପରିବର୍ତ୍ତନ ସାଧିତ ହେବ, ଅନ୍ୟ ଦିଗରୁ ସେ ଛୋଟ ହେଇପାରେ, ଆଧ୍ୟାତ୍ମିକ ଦିଗରେ ସେ ଆଗରେ ରହିବ, ଏବଂ ଯେହେତୁ ଭବିଷ୍ୟତରେ ଆଧ୍ୟାତ୍ମିକ ରାଜ୍ୟ ହିଁ ଆସିବ, ଓଡ଼ିଶା ସବୁବେଳେ ଲିଡ୍ ନ ଆରମ୍ଭ କରିବ, ସେଇ କଥା ଏବେ ସତ ହେବାକୁ ଯାଉଛି। ଆମେ ମାଙ୍କୁ ପ୍ରାର୍ଥନା କରିବା, ମାଙ୍କ ଚରଣ ତଳେ ଏଇ ମିନତି କରିବା ଯେମିତି ଏଇ ବିଶାଳ କାର୍ଯ୍ୟରେ ସେ ଆମକୁ ବ୍ୟବହାର କରିବେ, ତାଙ୍କର ଇଚ୍ଛା ତାଙ୍କର ସଂକଳ୍ପ ଯେମିତି କାର୍ଯ୍ୟରେ ପ୍ରକାଶ। ଧନ୍ୟବାଦ ମା, ବହୁତ ବହୁତ କୃତଜ୍ଞ, ଆପଣ ଏତେ କଥା ଆମକୁ ଆଜି ସମ୍ବୋଧିତ କଲେ, ଆଉ ଆମେ ଆପଣଙ୍କର ଆସନ ରୂପ ହୋଇ ଉଠିବୁ, ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।